ଭାବେ ବିକ୍ରି ଯନ୍ତ୍ରଣା, ସରକାରଙ୍କ ଗାଲକୁ ଶକ୍ତ ଚାପୁଡ଼ା, ନିଜ ଅମଳ ଫସଲକୁ ନିଜେ ନଷ୍ଟ କଲେ ଚାଷୀ। ବିଲ ସାରା ଛନଛନ ହୋଇ ଫଳିଛି ବନ୍ଧାକୋବି, ଯିଏ ବି ଏ ଦୃଶ୍ୟ ଦେଖିବ ଲୋଭ ଆସିବା ସୁନିଶ୍ଚିତ। କିନ୍ତୁ ଆପଣ ଦେଖିବା ଭଳି ଏହି ସୁନ୍ଦର ଫସଲ ଉପରେ ଟ୍ରାକ୍ଟର ଚାଲୁଛି, କେହି ରାଗ ରଖି ଏପରି କରୁନି। ବରଂ ନିଜେ ଚାଷୀ ନିଜ ଫସଲ ଉପରେ ଏପରି ଟ୍ରାକ୍ଟର ଚଲାଇ ଫସଲ ନଷ୍ଟ କରୁଛନ୍ତି, କାରଣ ଅଭାବୀ ବିକ୍ରି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ୍ଧାକୋବି ଚାଷ କରିଥିଲେ, ବିକ୍ରି ତ ଦୂରର କଥା, ମୂଳ ଟଙ୍କା ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ଫସଲ ଉପରେ ଟ୍ରାକ୍ଟର ଚଢ଼ାଇଦେଲେ ବରଗଡ଼ ଗଞ୍ଜିଆ ଟିକ୍ରା ଗାଁର ଦୁଇ ଚାଷୀ ମାମରାଜ ପ୍ରଧାନ ଓ ରୂପେଶ ପ୍ରଧାନ। ଆଉ ଶେଷରେ ନିଜ ଫସଲକୁ ମାଟିରେ ପୋତିଦେଲେ, ୟାଠୁ ବଳି ଦୁଃଖ ବାଉ କ'ଣ ହୋଇପାରେ। ଧାର କରଜ କରି ବନ୍ଧାକୋବି ଚାଷ କରିଥିଲେ, ହେଲେ ସଠିକ୍ ପାଉଣା ନ ପାଇବାରୁ ଏହାକୁ ନଷ୍ଟ କରିଦେଇଛନ୍ତି ଦୁଇ ଚାଷୀ, ଫଳରେ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ଚାଷୀଙ୍କ କହିବା କଥା, ତାଙ୍କ ପାଖକୁ ଆସୁଥିବା ବେପାରୀ କ୍ୱିଣ୍ଟାଲ ପିଛା 300 ଟଙ୍କା ଦେବାକୁ ବି ନାରାଜ। ଆଉ ସେପଟେ କୋବି ତୋଳାଳି କୃଷି ଶ୍ରମିକ ଦିନକୁ 350 ଟଙ୍କା ନେଉଛନ୍ତି, ଲାଭ ତ ଦୂରର କଥା, ଖର୍ଚ୍ଚ ବି ଉଠୁନି। ତ ସେ ଫସଲ ରହିକି ଲାଭ କ'ଣ? ସେପଟେ ସରକାର ସବୁ ଜାଣି ଚୁପ୍ ବସିବା ବିଡ଼ମ୍ବନାର ବିଷୟ। ରାଜ୍ୟରେ ଆବଶ୍ୟକୀୟ ଶୀତଳ ଭଣ୍ଡାର ନଥିବାରୁ ଚାଷୀଙ୍କ ମନରେ ପ୍ରକାଶ ପାଇଛି ଅସନ୍ତୋଷ। ଶେଷରେ ଏପରି ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହୋଇଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।